ଅନ୍ୟପଟରେ ଗତକାଲି ଯେଉଁଭଳି ଭାବରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା ଯେଉଁଥିରେ କି ଅଭିଯୁକ୍ତ ନାବାଳକ ଏ ହତ୍ୟା ଘଟଣାରେ ସ୍ୱୀକାରୋକ୍ତି କରିଥିବା ନେଇ କୁହାଯାଇଥିଲା, ତ ସେ ସମ୍ପର୍କରେ ଅଭିଯୁକ୍ତ ନାବାଳକର ମାଆଙ୍କର ପ୍ରତିକ୍ରିୟା ଆସିଛି ଅର୍ଗସ୍ ନ୍ୟୁଜ୍କୁ, ସେ କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ଆଜ୍ଞା, ସବୁ ମିଥ୍ୟାରେ କହୁଛନ୍ତି। ଏସ୍ଆର୍ଟି ସେ ବଡ଼ ଅଫିସର, ସେ ନେଇକି ତାକୁ ବାଡ଼ାବାଡ଼ି କରିକି ବହୁତ ଗାଳି ଦେଇ ଚୁତିଆ ମୁତିଆ କହିଛନ୍ତି ମଧ୍ୟ। ସେଇ ଯେଉଁ ଅରୁଣବ୍ରଥା ସାର୍ ମୋରି ନିଜ ଆଗରେ ମଧ୍ୟ ଚୁତିଆ ବୋଲି ଶୋଧିଛନ୍ତି ମଧ୍ୟ। ଚୁତିଆ ଶୋଧିକି ଆମକୁ ଆଗ ଛାଡ଼ିଦେଲେ, ମୋ ପୁଅକୁ ରଖିଦେଇକି ରାତି ତାକୁ ବହୁତ ବାଡ଼ାବାଡ଼ି କରି ଅନ୍ଧାରିଆ ଘରେ ତୋ ମା' ଭଉଣୀକି ମାରିଦେବୁ ବାର ବହୁତ ବେଜିତରେ ଶୋଧି ତାକୁ ଭୟ ଦେଖାଇ ଏଗୁଡ଼ାକ କରିଛନ୍ତି। ମୋ ପିଲା ପୁରା ସଚ୍ଚୋଟ, ପୁରା ସତ୍ୟରେ ମୋ ପିଲା ଚାଲିଛି। ମୋ ପୁଅକୁ ମୁଁ ଜାଣିନି, ମୁଁ ଜନ୍ମ କରିଛି। ଆଜ୍ଞା, ମୁଁ କୌଣସି ଚିନ୍ତା କରୁନି, ମୁଁ ଧର୍ମରୁ ଜୟ ପାପରୁ ଖେଳେ, ମୁଁ ଭଗବାନଙ୍କୁ ଡାକୁଛି। ମୋ ପିଲା ନିର୍ଦ୍ଦୋଷ। ଆଜ୍ଞା,